ପ୍ରଥମେ ଘର ଦେଲେ ପରେ ଭାଙ୍ଗିଲେ। ଲତା ସୁନାଙ୍କ ଘର ଉପରେ ଦାଉ ସାଜିଲା ସରକାରଙ୍କ ଝୁଲ। ଭାଙ୍ଗିଲା ଆବାସ ଯୋଜନାରେ ମିଳିଥିବା ଘର। ପ୍ରଥମେ ଘର ଦେଲେ ପରେ ଜେସିବି ଲଗାଇ ଘର ଭାଙ୍ଗିଲା ପ୍ରଶାସନ। ବରଗଡ଼ ଜିଲ୍ଲା ଝାରବନ୍ଧ ବ୍ଲକ ଭଣ୍ଡାରପୁରୀ ପଞ୍ଚାୟତର ଜାମପଲ୍ଲୀ ଗ୍ରାମର ଲତା ସୁନାଙ୍କ କ୍ଷେତ୍ରରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଗତ କିଛି ବର୍ଷ ଆଗରୁ ଲତା ସୁନାଙ୍କୁ ମିଳିଥିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନ୍ତର୍ଗତ ଘର, କିନ୍ତୁ ହଠାତ୍ ପ୍ରଶାସନିକ ନିର୍ଦ୍ଦେଶ ଅନୁଯାୟୀ ଝାରବନ୍ଧ ତହସିଲଦାର ଏବଂ ଥାନା ଅଧିକାରୀଙ୍କ ଉପସ୍ଥିତିରେ ଜେସିବି ଦ୍ୱାରା ଭଙ୍ଗାଗଲା ଘର। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଲତାଙ୍କୁ ଆବାସ ଯୋଜନା ଦିଆଯିବା ସମୟରେ ଏହି ଯାଞ୍ଚ କରାନଯାଇ କିପରି ଭାବରେ ପ୍ରଶାସନ ଘର ଦେଇଥିଲା, କେଉଁ ଉଦ୍ଦେଶ୍ୟ ରଖି ଭଙ୍ଗାଗଲା ଘର? ଇନ୍ଦିରାବାର ଘସ୍କେ ଦେଇକି ତହସିଲଦାର ନିଜେ ଥେଇକିରି ମଙ୍ଗଲ ପ୍ରଧାନ ଭାଙ୍ଗିକିରି ଉଖାଡ଼ିକିରି ଫିକି ଦେଲା। ଉଖାଡ଼ିକି ଥାନାକେ ତାହା ଗଲି, ଥାନାବାଲା ବେଲା କିନି ମୁଇଁ ତୋର କଥା ନି ଶୁନ ବେଲା, ତାହା ବଡ଼ଗଡ଼ ଗଲି, ବଡ଼ଗଡ଼ ଜିଲ୍ଲାପାଲ ନିକେ ବିଲ ଗଲି, ଜିଲ୍ଲାପାଲ ବିଲ ନି ଜାନ ବେଲା, ତାହା ମୁଖ୍ୟମନ୍ତ୍ରୀ ନିକେ ଗଲି, ମୁଖ୍ୟମନ୍ତ୍ରୀ ନ ବେଲେ ଧାରଣା ଦେଇଥିନି ସେନ ବିଲ କିଛି ଶୁନେନି ହେଲା। ସରକାରକେ ମୋର ଜାଗା ଯେନ୍ ଜାଗା ମୋର ଅଛେ ମୋର ଜାଗାରକେ ମୋତେ ଫେରସ୍ତର କରାଯାଉ ବୋଲିକିରି ମୁଇଁ ତାହାକୁ ଯିକିରି ମୁଇଁ ମାଗୁଛେ। ମୁଇଁ ଅମରଣ ଅନଶନ କର୍ମି ଆର୍ ମୋର ଜାଗା ଭୂମିକେ ଯଦି ଫେରସ୍ତ ନି କଲେ ମୋର ମରବାର ଉପରେ ମୋର କାର୍ଯ୍ୟକ୍ରମ ଉପରେ ଆଉ ମୁଇଁ ରହିମି। ତାର ଗୋଟେ କେମିତି ଥଇଥାନଟେ ପହିଲା କରିଦେଇଥି ତ କୌଣସି ହଉ ସେ ଟେମ୍ପରାରୀ ହଉ କି ପରମାନେଣ୍ଟ, ତାର ଗୋଟେ ଥଇଥାନଟେ କରିଥିଲେ ତାପରେ ଭାଙ୍ଗିଦେ। ନିଜର ଅଫିସରକେ ଘଣ୍ଟ ଗୋଡ଼ାବା ଲାଗି ନିଜର ଅଫିସର ଦୋଷକେ ବଞ୍ଚାବାର୍ ଲାଗି ତମେ ଜଣେକେ ଭାଙ୍ଗି ଦେଉଛ ଅଲର୍ଟ କରିକରି, ସେ କେନ୍କି ଯିବା, ରାସ୍ତାରେ କେନ ରହିବା, ସେ ଜଙ୍ଗଲ କେନ ରହିବା, ସେ ତାର ପହିଲା ବ୍ୟବସ୍ଥାଟେ କରିଦେଇଥିତ ତାପରେ ଭାଙ୍ଗିଦେଇତ। ଅନ୍ୟପଟେ ନେଇ ଲତା ସୁନା ବାରମ୍ବାର ଉଚ୍ଚ ପଦାଧିକାରୀଙ୍କୁ ଫେରା ଦେବା ସତ୍ତ୍ୱେ କୌଣସି ପ୍ରକାର ସହାୟତା କି ନ୍ୟାୟ ପାଇପାରି ନାହାନ୍ତି, କେବଳ ଯେ ଉପଖଣ୍ଡ କି ଜିଲ୍ଲା ପ୍ରଶାସନ ନୁହେଁ, ଏହାକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ନିଜର ଅଭିଯୋଗ ଜଣାଇ ସାରିଛନ୍ତି। ଅନ୍ୟପଟେ ଗାଁର କିଛି ଅସାଧୁ ବ୍ୟକ୍ତି ଏହି ସମସ୍ୟାର ଲାଭ ଉଠାଇ ଲତା ସୁନା ଏବଂ ତାଙ୍କ ପରିବାରକୁ ହଇରାଣ କରୁଥିବାର ଅଭିଯୋଗ ହୋଇଛି, କିନ୍ତୁ ଏନେଇ ପଦ୍ମପୁର ଉପଜିଲ୍ଲାପାଳ କହିଛନ୍ତି ନୋଟିସ୍ ଅନୁଯାୟୀ ଘର ନୁହେଁ ବରଂ ଜବରଦଖଲ କରି ନିର୍ମିତ ବାଡ଼ ଭାଙ୍ଗିବା ପାଇଁ ନିର୍ଦ୍ଦେଶ ଥିଲା ଏବଂ ପ୍ରଶାସନ କେବଳ ବାଡ଼ ଭାଙ୍ଗିଛନ୍ତି। ସେ ଥରେ ମୁଖ୍ୟମନ୍ତ୍ରୀଙ୍କର ଗ୍ରିଭେନ୍ସ ସେଲ୍କୁ ଯାଇକି କେହି ମୋ କଥା ଶୁଣିଲେନି ବୋଲିକି ଗୋଟେ ଅଭିଯୋଗ ଦେବା ପାଇଁ ଯାଇଥିଲେ ଏବଂ ମୁଁ ବିଧାୟକ ଥିବା ସମୟରେ ତାଙ୍କୁ ନେଇକି ଗ୍ରିଭେନ୍ସ ସେଲ୍ରେ ମୁଁ ପହଞ୍ଚାଇଥିଲି ଏବଂ ସେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଲିଖିତ ଅଭିଯୋଗ କରିଥିଲେ। ସେ ଦୀର୍ଘ ବର୍ଷ ଧରିକି ଯେଉଁଠି ରହୁଛନ୍ତି ତାଙ୍କୁ ସେ ଜମିର ସ୍ଥାୟୀ ପଟ୍ଟା ଦେବା ପରିବର୍ତ୍ତେ ଘର ଭାଙ୍ଗିବାର ଗୋଟିଏ ଷଡ଼ଯନ୍ତ୍ର ସ୍ଥାନୀୟ କିଛି ବ୍ୟକ୍ତି ଏବଂ ସରକାରୀ ପ୍ରଶାସନ ତରଫରୁ ଚାଲିଥିଲା ଏବଂ ଦୁର୍ଭାଗ୍ୟର ବିଷୟ ମୁଁ ଖବର ପାଇଲି ଯେ ତାଙ୍କର ଘର ପ୍ରଶାସନ ଭାଙ୍ଗିଦେଲା। ଗୋଟେ ଗରିବ ନିରୀହ ଦଲିତ ମହିଳାର ଘରକୁ କିଭଳି ଏମାନେ ଭାଙ୍ଗିଦେଲେ ଥଇଥାନ ନ କରିକି, ଏଇଟା ସବୁଥିରୁ ଗୋଟେ ଦୁର୍ଭାଗ୍ୟର ବିଷୟ ଏବଂ ଶାସନ ଏବଂ ପ୍ରଶାସନ ଜଣେ ଗରିବ ମହିଳା ପ୍ରତି କେତେ ନିଷ୍ଠୁର ହୋଇପାରେ ଏଇଟା ତାର ଜ୍ୱଳନ୍ତ ଉଦାହରଣ। ମୁଖ୍ୟମନ୍ତ୍ରୀ ଏହାର ତର୍ଜମା କରନ୍ତୁ, ଯେଉଁ ଲୋକଙ୍କ ପାଇଁ ନ୍ୟାୟ 5T ଜରିଆରେ ଦେବା ପାଇଁ ଆରମ୍ଭ କରିଛନ୍ତି, କମ୍ସେ କମ୍ ଏ ଦଲିତ ମହିଳାଙ୍କୁ ନ୍ୟାୟ ଦିଅନ୍ତୁ। ଭଣ୍ଡାରପୁରୀ ପଞ୍ଚାୟତର ଜାମପାଲି ଗାଁର ଲତା ସୁନା ତାର ସେ ସେଠି ରହୁଥିଲା, କିନ୍ତୁ ସେ ଯେଉଁ ଏନକ୍ରୋଚମେଣ୍ଟ କରିଥିଲା ଗୋଟେ ବାଡ଼ ଦେଇଥିଲା, ସେଥିପାଇଁ ସେ ବାଡ଼କୁ ହିଁ ଭଙ୍ଗା ହୋଇଛି, ତାର ଘର କେବେ ବି ଭଙ୍ଗା ଯାଇନି। ଆଉ ଯଦି ସେ ତାର ସମସ୍ୟା ଯଦି ଜେନ୍ୟୁଇନ୍ ଅଛି ଆଉ ସେ ଯେଉଁଠି ରହୁଛି ଆମେ ତଦନ୍ତ କରିବୁ, ଆଉ ଯଦି କିଛି ସାହାଯ୍ୟ କରିବା ପାଇଁ ଯଦି ସେ ଯଦି ଡିଜର୍ଭିଂ କ୍ୟାଣ୍ଡିଡେଟ୍ ତାହେଲେ ଆମେ ନିଶ୍ଚୟ ତାହାକୁ ସାହାଯ୍ୟ କରିବୁ। ବର୍ତ୍ତମାନ ଦେଖିବାକୁ ବାକି ରହିଲା ପ୍ରଶାସନ ଏହି ଦିଗରେ ଆଗକୁ କ'ଣ ପଦକ୍ଷେପ ନେଉଛି। ବରଗଡ଼ ବିଜେପୁରରୁ ଆଦର୍ଶ କୁମାର ନାଥଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।